ହଉ କାହିଁକି କହିଲ ବାଟିଛ ତମେ ମନା କରୁନ ବାଟି ପାରିବନି ବୋଲି କିସ କରିବ ତମେ କରୁଛ ବୋଲି ସେ କହୁ ତମେ କର୍ତ୍ତା କେତେ ଭଲ ବାବା ଆମର ମତେ ପେଲି ଜୁନ ମହାପୁରା ସବୁ ଜୁନ ଲଗେଇଦେଇଛି ଖାଇଛୁ ପାଦୁଟି କନ ପାଦୁଟି କନ କିସେ ଏଟା ତ ହେ ଗାଇସ୍ ନମସ୍କାର ଜୟ ଜଗନ୍ନାଥ ୱେଲକମ୍ ବ୍ୟାକ୍ ଟୁ ଏ ନ୍ୟୁ ବ୍ଲଗ୍ ତ ଆପଣଙ୍କ ସହିତ ଆଜି ଗୋଟେ ଫ୍ରେଶ୍ ବ୍ଲଗ୍କୁ ତ ବେଶୀ କିଛି କହିବିନି ଚାଲନ୍ତୁ ଆଜି ଭିଡ଼ିଓ ଷ୍ଟାର୍ଟ କରିବା ତ ଆକ୍ଚୁଆଲି କାଲି ଯେଉଁ ଯାଇଥିଲୁ ଆମେ ସୁଟିଂକି ତ କାଲି ଆସି ପହଞ୍ଚିଲା ବେଳକୁ ରାତି ହେଇଗଲା 2:30 ତ ବିଲକୁଲ ଭିଡ଼ିଓ ଫିଡ଼ିଓ କରିପାରିଲି ଆକ୍ଚୁଆଲି ମୋତେ ଯେଉଁ ବାନ୍ତି ହେଉଥିଲା ତ ସେଥିପାଇଁ ଦେହ ହାତ ପୁରା ଭାରି ଜୋର ମାନେ ଏମିତି ଥରୁଥିଲା ତ ମୁଁ କିଛି ବି କହୁନାହିଁ ତ ଥିରିକି ଆସିକି 2:00 ଆସି ପହଞ୍ଚିକି ଆମେ ଶୋଇ ପଡ଼ିଥିଲୁ ତ ସକାଳୁ ଉଠିଲା ବେଳେ ମୋର ପ୍ରବଳ ଲେଟ୍ ହେଇଗଲା ତ ସେଥିପାଇଁ କାଲିଆ ଭିଡ଼ିଓ ବହୁତ ଲେଟ୍ରେ ଆସିଥିଲା ତ ଚାଲନ୍ତୁ ବାହାରେ କ'ଣ କରୁଛନ୍ତି ଦେଖିବା ତ ଲକ୍ଷ୍ୟ ଆମର ଏପଟରେ ସକାଳୁ ଉଠିକି ସେ ଲାଗି ଯାଇଛନ୍ତି ଭିଡ଼ିଓ ଦେଖିବାରେ ଦେଖୁଛନ୍ତି ଲାଇକ୍ ଲାଇକ୍ କେତେ ଗଲା ଭ୍ୟୁ କେତେ ଗଲା ଲକ୍ଷ୍ୟ ସକାଳୁ ଉଠିବା ତା ସବୁ ଦେଖିବା କାମ ସେଇଟା ତ ମାଆ ଆମର ଏପଟେ ଲାଗି ଯାଇଛନ୍ତି କାମରେ ତ ବାପା ଆମର କ'ଣ ଖାଉଛନ୍ତି ଚାଲନ୍ତୁ ଦେଖିବା ଆମ ଗଛରେ ଆଣିବ ସବୁ ପାଚି ନେଇଦେବା ବା ପାଚିଗଲାଣି ଆମ ଗଛରେ ଡାଳିବ ପାଚିଗଲାଣି ପଚା ଆସିବ ମିଠା ଲାଗୁଛି ନା ଡାଳିବ ମିଠା ଲାଗୁଛି ଦୌଡ଼ୁଛି ତ ପବନରୁ ଆମର ବର୍ଷା ଆରମ୍ଭ ହେଇଯାଇଛି ତ ଲକ୍ଷ୍ମୀ ଆମର ସାର୍ ଲାଗି ଯାଇଛନ୍ତି କପଡ଼ା ଉଠେଇବାରେ ହେଟ୍ରଲା ଉଦା ଅଛି ନା ଖାଲ ଦେହ ତ ଭଲ ଲାଗୁନି ଆହୁରି ଗୋଟା କାଦ ହେଇଗଲ ହଉ ଠିକ ଅଛି ଦୁଇ ତିନି ଦିନ ବର୍ଷା ହବ ନା ଲଘୁ ଚାପ ପାଇଁ ଏନେ ଦେଖିଲୁ ହେ ମୋ ସାର୍ ପଇଲା ତଳେ ଧୋଇବୁ ପୁଣି ଆଉ ଥପା କରିବୁନି ଯେ ବଢିଆ ବାସିନା ମୁଁ ଝାଡ଼ା ଆଉ କ'ଣ ଧୋଉଛି ମା ଧୋଇଦେଲା ପୁରା ସକାଳୁ ତୁ ତ ଧୋଇବୁନି ମା ଧୋଇଦିଅ ତ ମା ଆଉ ଲକ୍ଷ୍ମୀ ସାର୍ ଲାଗି ଯାଇଛନ୍ତି ସକାଳୁ ସକାଳୁ ଯୁଗାଡ଼ କରିବାରେ ତ ଲକ୍ଷ୍ମୀ ଆମର ଏପଟେ ମସଲା ବାଟୁଛନ୍ତି ତ ମା ଆମର ଏପଟେ ଲାଗିଛନ୍ତି ପରିବା କାଟିବାରେ ତ ଆଜି ହବ ଫୁଲକୋବି ତରକାରୀ କାଲି ମାର୍କେଟ ଯାଇଥିଲି ତ ନେଇ ଆସିଥିଲି ଫୁଲକୋବିଟା ହଁ ତା ସହିତ ମାନେ ଘାଣ୍ଟ ଦେଖିପାରୁଛେ ଗାଜର ବନ୍ଧାକୋବି ବାଇଗଣ ଆଳୁ ପକେଇ ପୁରା ଚିଙ୍ଗିଡ଼ି ପକେଇ ଘାଣ୍ଟ ହବ ଆଉ ଅଜ୍ଞାନ ଘାଣ୍ଟ ଭାକୁର ମୁଣ୍ଡ ପଡିବ ତୁ ମସଲା ବାଟୁଛୁ ନା ଦେଖୁଛୁ ସିଏ କରେଣ୍ଟଟା ନାହିଁ ବୋଲି ମା ମସଲା ବାଟିବି ନା ଛେଚି ଛେଚିରେ ଛେଚୁଛି କେତେ ଛେଚିକି ଭାଜୁଛି ଦେଖୁଛୁ କେତେ ଛେଚୁଛି ତାକୁ ଛେଚି ହେଇଯିବ ସିଏ ତା ହାତ ଛେଚି ହେଇଯାଇକି ତୁ ମସଲା ଛେଚିବ ଦିଦି ସାର ଏମିତି କଷ୍ଟ ହେଉଛି ସିଲରେ ବାଟିଦେବ ମୁଁ କହିଲି ସିଲରେ ବାଟିଦେ ମାଗୁଛ ନା ନା ସେ ଟେଷ୍ଟ ଆସିବ ଦେଖ ହେ ବାଟିଦେ ପାରିବୁନି ଛେଚିକି ତାକୁ ବାଟିଦେଉଛୁ ମା ସିଲରେ ନେଇକି ଏଠି ଛେଚି ଦିଅ ବାବା କାଟି ସାରିଲେଣି
ମୋର ତ ସରି ହାଣି କାଟି ତ ବାଟି ଦେ ବାଟି ମାନେ ମୁଁ ବାଟୁଛି ନା କାଳେ ମୋ ଉପରେ ମାଙ୍କ କତି ଯିବ ସେଇଟା ସେ ଡାଇରେକ୍ଟ ବାପାଙ୍କ କତି କଥା ନେଇ ଗଲା ଫାଲତେ ଲଗାଓ ହେ ତମେ କାଇଁ କରି ବାଟୁଛ ତମେ ମନା କରୁନ ବାଟି ପରିବନି ବୋଲି କିସେ କରିବ ତମେ କରୁଛ ବୋଲି ସେ କହୁ ତମେ କରତେ କେତେ ଭଲ ବାବା ଆମର ତମେ କାଇଁ କରୁଛ କର ମୁଁ ତ ତମକୁ କହୁଛି କର ତମେ ତ ନିଜେ ଜାଣିବୁନି କରୁଛ କର ଦେଖିବୁନି କିଏ କରୁଛ ତ ଲାଷ୍ଟରେ ମା ଆମର ରାଗିକି ଏକଲା ଚିଙ୍ଗିଡ଼ି ଛଡ଼ାଇଲା ଉଫ୍ କି ଦୁଃଖ ବାବାର ଦେଖି ଖାଲି ରାଗିକି ରାଗିକି କଣ ହଉଛି ଶୋଇଥାନ୍ତା ଲାଷ୍ଟରେ ତା ବାବା କହିଲେ ମୁଁ କରିବିନି ତା ରାଗ ପଶିଛି ମାର ଆଉ ତ ଭାଇ ଆମର ଏପଟେ ରକ୍ତ ଫଳ ଖାଉଛନ୍ତି ଯାହାକୁ ରକ୍ତ ଖାଇବା ଦ୍ଵାରା ରକ୍ତ ଆମ ବଡିରେ ଭଲ ସାର୍କୁଲେସନ ଭଲ କରେ ଆକ୍ଚୁଆଲି ମୋ ଭାଇ ଦେହରେ ରକ୍ତ ସର୍ଟ ହେଇଛି ସେଥିପାଇଁ ସେ ସକାଳ ପୂର୍ବରୁ ଡାଳିବ ଖାଉଛି ରକ୍ତ ବଢେ ବୋଲି ଦେହର କେନ ଆଉ ଦେଖିଆ ତୋ ଦେହ ରକ୍ତ କମ ହେଇଛି ମୋର ରକ୍ତ ବେଶୀ ହେଇଛି କମିବ ବୋଲି ଭାବୁଛି ନହେଲେ ଭଲ କାମ କରିବ ନା ଏଟା କିସ ମୁଁ ଜାଣିନି କିଛି ଚାଲ ବାହାରି ମା ପରା ସବୁ ଜୁନ ଲଗେଇ ଦେଇଛି ମଳ ମଧ୍ୟ ଲାଗିଛି ନା କି ସାର୍ ଦେଖିଲୁ ଏକାଥରେ ହାରିଗଲା ଏକାଥରେ ତୁ ଗୋଟେ ହାତୀ ସିଏ ଗୋଟେ ପିମ୍ପୁଡ଼ି
पिंपुड़ जो तू पिंपुड़ जो मत तोड़ देना मत तोड़ देना मुंह खाए ना मुट्टे माँ अदर दो उन्हों का से औरत है कि खाई जाने ना से खाई ना मुंह खाई जी तो जब बोलो बोलो मुंह सांदर सुनते खाई नहीं दे दे सांदर दे ये तो खाने के निकालते ना कौन तो मतलब शुक्ला मिठा बोल लगे नहीं मतलब उद्दा मिठा दियो तोर तो थिला दिए तो ना ना सुखला बड़ा खाए ले ना ही तो नहीं खुली जा देखो पांचटा है तो वाला पांचटा नो तो लखी तो जाए उठिनी तो सोई जे ओए ओए उड़ो आ सोई उड़ो मैं एकुल ठंडा ठंडा हवाटा पवनटा दउ जी ये तो सोई जा ओ महारानी हमरो ओ ए मिस्टर महारानी उठो के उड़ो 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 ओडो पांचटा लेने उठ एक्चुअली मत भारत निद्रा गला तो जस्ट मैं जस्ट गाधी आईली एक्चुअली मोर काम था तो मुझे आदि पर मत आख एक बार जोड़ी मैंने रात दीटा तीन टाइम आसी पहुँचु जो सीटा शुना है दिन सारा जो बांति बात मत है मो देहा एत जाए मानते भल लगुन तो माँ आम उठिक आसिक लग जा कम मो साबुन सब फैस नहीं मो माँ रखियो मुझे सब गाधिक आस टक मो माँ नहीं रखियो ये ए किसे बेजी दी को चबी को जियो बेकार जा बेकार जा बेकार जा बेकार जा के करियो दिन ने उठ तो आनी की बड़ा कतरा रखुन की रखुन बड़ा कतरा की कपड़ा टिकि रखियो तो दाना डी कोई आ तो किसे करते छिलु की ताकु डाकु ने उठे तो ए उठना सोई जी रह रात 3 टाळ सोई जी तू जाने पर तू तो चालू छुट्टी सेठु जा बढ़िया मजा लागियो दिउला ताबर बाबा उठि मेने ओ थाव पळे मेउ छाड़े के हेलो ना खाया चुट्टी टाणी नुंगुरी दांत तो तो माँ मोर से जाइले तुराणी आनते तू पी दे तू गाई है जा मु गाई ने तू गाई पी तो ये गुड़ किसलो बाबा को देखो किस नहीं जाला हन एता पादुटी कोनो पादुटी कोनो को किस एटा वो की किसला से आई जुत्ता रखला मु तो जुत्ता लो है जी जुत्ता भी दी बोल जाने माने किस पिंची हैं देखि चली आइछि ना रानी हर तांके द्वार मोर कर दे मु भीतर को दे के नानी हे लाउ मु तेर कोनो मु जुत्ता गुडा ता आबा जदा मिजे रे ऑनलाइन आउड जदा मोर गुडा तांको मुंडो मुंडो काम करना डाक्टर नहीं जाल पागल आई जी पागल गुटे जियो चप्पल गुटे पो चप्पल देखियो जा लागि से पिंतिला चाहे रे देखियो डाक्टर पुओ झ जान पार तू किसी पिंधि पल लख कोनी तो लखड़ा केड हो जुज की तोरी कतरा हां पिकरा बोझे एकरा।